ଜୟ ଜଗନ୍ନାଥ ସାଧାରଣତଃ ମୁଁ ବକ୍ତବ୍ୟ ଦେବାରେ ବିଶେଷ ହେଳା କରେ ନାହିଁ କିନ୍ତୁ ଆଜି କିଛି କହିବା ପାଇଁ ମୋତେ ଟିକିଏ ଅଡ଼ୁଆ ଲାଗୁଛି ଅଡ଼ୁଆ ଏଇଥିପାଇଁ ଲାଗୁଛି ଯେ ଆଜିର ଅନନ୍ୟାର ପଞ୍ଚମ ସଂସ୍କରଣରେ କେବଳ ମାନସ ମୋର ସହଯୋଗୀ ବନ୍ଧୁଙ୍କୁ ଛାଡ଼ିଦେଲେ ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ସେଇମାନେ ବି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ମୋତେ ଶେଷରେ ଗୋଟିଏ ବୟସ୍କ ପୁରୁଷକୁ ଡାକି ଏ କାର୍ଯ୍ୟକ୍ରମକୁ ଟିକିଏ ପାଣିଚ୍ୟା କରୁଛନ୍ତି କିନ୍ତୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ପଞ୍ଚମ ଅନନ୍ୟା ସଂସ୍କରଣରେ ଆମେ ଯାହା ମୁଁ ଦେଖିଲି ଗୋଟିଏ ଶେଷ ବକ୍ତବ୍ୟର ଚରିତ୍ର କ'ଣ ହେବା କଥା ଏବଂ କେତେ କମ୍ ସମୟ ଭିତରେ କେତେ ଅଧିକ କଥା କହିହେବ ଏଇଟା ହିଁ ଗୋଟିଏ ଆହ୍ୱାନ ବୋଲି ମୁଁ ଭାବୁଛି କିନ୍ତୁ ଦୀର୍ଘ ସାଢ଼େ ତିନି ଘଣ୍ଟା ଧରି ସଫଳ କାହାଣୀର ନାୟିକାମାନଙ୍କର ଜୀବନ ଗାଥା ଶୁଣିବା ପରେ ଭୋଜନ ଅପେକ୍ଷା କରିଛି ଭାଷଣକୁ ବର୍ତ୍ତମାନ କେହି ଆଦୌ ପସନ୍ଦ କରିବେ ନାହିଁ ତେଣୁ ମୁଁ ଚୁମ୍ବକରେ କେବଳ ଦୁଇ ତିନିଟି କଥା କହିବାକୁ ଚାହୁଁଛି ଆଜିର ସଫଳ କାହାଣୀମାନଙ୍କର ନାୟିକାମାନଙ୍କର କଥା ଶୁଣିଲେ ଆଇଟି ସି ହୋଟେଲ ଭିତରେ ରହି ଏ ଶୀତତାପ ନିୟନ୍ତ୍ରଣ ପ୍ରେକ୍ଷାଳୟରେ ଏ ବିଷୟରେ ଆଲୋଚନା କଲେ ଏବଂ ଯେଉଁ କାହାଣୀ ଗୁଡ଼ିକ ଆମେ ଏଠି ମୁଁ ଶୁଣିଲି ମୋତେ ତାହା ଚାଳିଶ ବର୍ଷ ତଳକୁ ନେଇଯାଉଛି କି ତାରି ଆହୁରି ପୂର୍ବକ ନେଇଯାଉଛି ଯେତେବେଳେ ନାରୀ ସଶକ୍ତିକରଣ ମହିଳାମାନଙ୍କୁ ମୁକ୍ତି ଆନ୍ଦୋଳନରେ ଭାଗ ନେବା ପାଇଁ ଅନେକ ଗୁଡ଼ିଏ କଥା କୁହାଯାଉଥିଲା ଏବେ ତ ସେଇଟା ଘେସରା ହୋଇଗଲାଣି କଥା କଥାକରେ ସମସ୍ତେ ନାରୀ ସଶକ୍ତିକରଣ କଥା କହୁଛନ୍ତି କିନ୍ତୁ ସେତେବେଳେ ବିଶ୍ୱବିଦ୍ୟାଳୟ ମାନଙ୍କରେ ବିତର୍କ ହେଉଥିଲା ଆଜିର ଏଇ ଶୀର୍ଷକ ଶେଷ ଯେଉଁ ସେସନ୍ଟି ଥିଲା ତାର ଶୀର୍ଷକଟି ମୋତେ ସେ କଥାକୁ ମନେ ପକାଇ ଦେଉଛି ଯେତେବେଳେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଫାଇନାନ୍ସରେ କଷ୍ଟ ବେନିଫିଟ୍ ଆନାଲିସିସ୍ କଥା କୁହାଯାଉଥିଲା ସେତେବେଳେ ଯେଉଁମାନେ ନାରୀବାଦୀ ଥିଲେ ସେମାନେ ଏଇ ଗୃହିଣୀଙ୍କ ଦରମା କେତେ କଥା ସେତେବେଳେ ପଚାରୁଥିଲେ ସେତେବେଳେ ଉଠାଯାଇଥିବା ପ୍ରଶ୍ନ ମଧ୍ୟ ଆଜି ଅସମାହିତ ଅଛି ଯେତେବେଳେ ଆମେ ଶିଳ୍ପୋଦ୍ୟୋଗୀ ଭଉଣୀମାନଙ୍କର ସଫଳତାର କଥା ଶୁଣୁଥିଲୁ କେହି କେବେ ବିଶ୍ୱାସ କରିବେ ନାହିଁ ଯେ ମହିଳାମାନେ ଆଉ ପଛୁଆ ହୋଇକି ଅଛନ୍ତି ମୋତେ ଲାଗେ ଆମର ପୁରୁଷ ଶିଳ୍ପଦ୍ୟୋଗୀମାନଙ୍କ ସହିତ ସେମାନଙ୍କୁ ବସେଇ ବିତର୍କ କଲେ ପୁରୁଷମାନେ ଫିକା ପଡ଼ିଯିବେ ଏ ବିଷୟରେ ମୋତେ ସ୍ୱୀକାର କରିବାରେ ଆଦୌ କୌଣସି ସଙ୍କୋଚ ଲାଗୁନାହିଁ କାରଣ ସମ୍ବାଦ ପରିବାର ତରଫରୁ ଆମେ ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁ ଯେଉଁମାନେ ମେଟ୍ରିକରେ ନବେ ଭାଗରୁ ଅଧିକ ନବେ ପ୍ରତିଶତରୁ ଅଧିକ ନମ୍ବର ରଖିଥାନ୍ତି ଯେଉଁମାନଙ୍କୁ ବେଷ୍ଟେଣ୍ଟ ଆଉ ଦିଆଯାଉନାହିଁ ଯେଉଁମାନଙ୍କୁ ଏ ପ୍ଲସ୍ ବୋଲି କୁହାଯାଉଛି ସେଇମାନଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁ ମଞ୍ଚରେ ଗୋଟିଏ କଥା ମୁଁ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୁଏ ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କେହି ଲକ୍ଷ୍ୟ କରିନାହାନ୍ତି ବୋଧେ ଯେତେବେଳେ ଆମେ ସ୍କୁଲ ବାରି ଦଶ ଜଣ ମେଧାବୀ ଛାତ୍ରମାନଙ୍କୁ ଡାକୁ ମଞ୍ଚକୁ ସେଇ ଦଶ ଜଣଙ୍କ ଭିତରୁ ଆପଣ ଲକ୍ଷ୍ୟ କରିବେ ପ୍ରାୟ ଛଅରୁ ସାତ ଜଣ ଝିଅ ପିଲା ଥାଆନ୍ତି ଯେଉଁ ଯେଉଁ ରାଜ୍ୟ ଏତେ ପଛୁଆ ବା ଆଗୁଆ ବୋଲି ବିତର୍କ ହେଉଛି ସେ ରାଜ୍ୟର ମେଟ୍ରିକ୍ ପାସ୍ କରୁଥିବା ପିଲାମାନଙ୍କ ମଧ୍ୟରୁ ଯେଉଁମାନେ ମେଟ୍ରିକ୍ ପାସ୍ କରୁଛନ୍ତି ସେମାନଙ୍କ ମଧ୍ୟରୁ ଷାଠିଏ ଭାଗରୁ ଅଧିକ ଝିଅ ପିଲା ନବେରୁ ଅଧିକ ରଖୁଛନ୍ତି ଏବଂ ପୁଅ ପିଲାମାନଙ୍କର ଭାଗ ତାଠାରୁ ବହୁତ କମ୍ ଯେଉଁ ରାଜ୍ୟରେ ଝିଅ ପିଲାମାନେ ମେଟ୍ରିକ୍ ବେଳୁ ଏତିକି ଆଗୁଆ ହେଲେଣି କେହି କେବେ ଏ ବିଷୟରେ ରିସର୍ଚ୍ଚ କରୁନାହିଁ ଏତେ ସଂଖ୍ୟାରେ ନବେ ପରସେଣ୍ଟରୁ ଅଧିକ ରଖୁଥିବା ଝିଅ ପିଲାମାନେ ପରବର୍ତ୍ତୀ ସମୟରେ କରୁଛନ୍ତି କ'ଣ କେହି କେବେ କେବେ ବେଷ୍ଟର ପିଲାମାନେ ପରବର୍ତ୍ତୀ ସମୟରେ କରୁଛନ୍ତି କ'ଣ ଏ ସମ୍ପର୍କରେ କିଛି ଆଲୋଚନା ହେଉନାହିଁ କି କିଛି ରିସର୍ଚ୍ଚ ବା କିଛି ଅନୁସନ୍ଧାନ ହେଉନାହିଁ ବନ୍ଧୁଗଣ ବିଶେଷ କିଛି କହିବାକୁ ମୁଁ ଚାହିଁବି ନାହିଁ ମୋର ମନେ ପଡ଼ୁଛି ଆମର ଜଣେ ପ୍ରଫେସର ଯେତେବେଳେ ଏସବୁ ବିଷୟରେ କହୁଥିଲେ ସେ ମୋର ଦୃଷ୍ଟି ଆକର୍ଷଣ କରିଥିଲେ ଗୋଟିଏ କଥାକୁ ସେ କରିଥିଲେ ରୁଷ ବିପ୍ଳବର କଥା ସବୁବେଳେ ସେ କହୁଥିଲେ ଲେଲିନ୍ ରୁଷ ବିପ୍ଳବର ନେତା ନେତା ଥିଲେ ରୁଷ ବିପ୍ଳବର ଯେତେବେଳେ ଉତ୍ସବ ପାଳନ ହେଉଥିଲା ସେ ଉତ୍ସବରେ ଲେଲିନ୍ଙ୍କ ମୁହଁଟା ଟିକିଏ ଶୁଖଲା ଦେଖାଯାଉଥିଲା ଜଣେ ତାଙ୍କୁ ବନ୍ଧୁ ପଚାରିଲେ ଆପଣ ଏତେ ଦୁଃଖୀ କାହିଁ ଯାଉଛନ୍ତି ଆପଣ ସବୁଠାରୁ ସୁଖୀ ଏବଂ ଗର୍ବୀ ଗର୍ବ କରିବାର କଥା କାହିଁକି ଆପଣଙ୍କର ଦୁଃଖ ନା ମୁଁ ଦେଖୁଛି ଏ ବିପ୍ଳବ ହେଲା ଯାର୍ମାନେ ହଟିଲେ ଆମେ ସବୁ ନୂଆ ଶାସନ କରିବା ପାଇଁ ସଂକଳ୍ପ ନେଲେ କିନ୍ତୁ ଏ ବିପ୍ଳବ ସମ୍ପୂର୍ଣ୍ଣ ହୋଇନାହିଁ କାହିଁକି ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ଭାବୁଛନ୍ତି ଏଥିରେ ତ ଅଧାବିଶ୍ୱ ନାହିଁ ଯେଉଁ ବିପ୍ଳବରେ ଯେଉଁ ସମାଜରେ ଅଧାବିଶ୍ୱର କୌଣସି ଭୂମିକା ନାହିଁ হঠাৎ সেনে অধা বিশ্বৰ কথা বুজি পাৰিলে নাই অধা বিশ্ব মানে হ'ল গোটেই জনসমূদায়ৰ পচাশভাগ পুৰুষ হেলে আও পচাছ ভাগ মই ৰুষ বিপ্লৱৰে জনেই বি মহিল ভূমিকাৰে সেই দেখি নোটোৱে আন্দোলন থাকিল ব্ৰত লাগু ব সমাজৰ বৰ্তন কিপৰি হ'ব উনৈশ অঠৰ মচাৰ কথা আজি আমি দুই হাজাৰ অথৰ দুই হাজাৰ বাইশ ডেইলু कहार तात्पर्य एवं मध्यमें सशक्तिकरण कथा को, को बहुत आग को नलुणी ओतमान ये कथा को कही सभा आगे अच्छी गर्व अनुभव पंचायत राज व्यवस्था राज्य सरकार संविधान दृष्टि पचास जो मने जो मने भाग रो संरक्षण व्यवस्था करें जो मैंने शिक्षित महिला मैंने जा नहीं जाणे ना पंचायतराज व्यवस्था बासठी भाग महिला ପଦ ଅଧିକାର କରିଛନ୍ତି ସଂରକ୍ଷଣରେ ଯାହା ଅଛି ତାଙ୍କୁ ତ ତାହା ମିଳୁଛି ସେ ପୁରୁଷମାନଙ୍କ ଜାଗାକୁ ବି ମାଡ଼ି ବସିଛନ୍ତି କିନ୍ତୁ ମୁଁ ଏକଥା କହିଲା ବେଳେ ମୋର ଗୋଟିଏ ଅନୁଭବ ନୂଆ ରାଜନୀତିର ବ୍ୟକ୍ତି ହିସାବରେ କହିବା ପାଇଁ ଆଦୌ ସଂକୋଚ କରିବି ନାହିଁ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆପଣମାନେ ଆଲୋଚନା କରିବେ ସେ ଆଲୋଚନାଟି ହେଲା ଯେତେବେଳେ ଏତେ ଲୋକ ମହିଳାମାନଙ୍କର ସମ୍ପୃକ୍ତି ପଞ୍ଚାୟତରାଜ ବ୍ୟବସ୍ଥାରେ ମୁଁ ଦେଖୁଛି ନୂଆ ନୂଆ ଏମ୍ଏଲ୍ଏ ହେଲା ପରେ ମୁଁ ଯେତେବେଳେ ପଞ୍ଚାୟତରେ ବ୍ୟବସ୍ଥା କରେ ମୁଁ ଯେତେବେଳେ ଜଣେ ଆସିକି ମୋତେ ପଦ ଛୁଇଁ ମୋତେ ଆଶୀର୍ବାଦ ଭିକ୍ଷା କରେ ମହିଳା ଗୋଟିଏ ପିଲାଟିଏ ସେ ମୁଁ ଭାବେ ସେ ପଞ୍ଚାୟତର ନାଁ ଶୁଣିଲା ପରେ ମୁଁ କହେ ଆରେ ଇଏ ଏଇ ପଞ୍ଚାୟତର ସରପଞ୍ଚ ସେଇଟା ତ ମହିଳାମାନଙ୍କ ପାଇଁ ରିଜର୍ଭ ହେଇଥିଲା ନା ଆଜ୍ଞା ସେଇ କଥା ଇଏ ତା ବର ଏ ତେଣୁ ଏ ପ୍ରକାର ରିଜର୍ଭେସନର କିଛି ମାନେ ହୁଏ ନାହିଁ ମହିଳାମାନଙ୍କ ନାଁରେ ସଂରକ୍ଷଣ ନେଇ ଦିଅରମାନେ ସ୍ୱାମୀମାନେ ଏବଂ ଭାଇମାନେ ବା ଶ୍ୱଶୁରମାନେ ଯଦି କ୍ଷମତାକୁ ଉପଭୋଗ କରିବେ ତାହେଲେ ସେ ପ୍ରକାର ସଂରକ୍ଷଣର କିଛି ମୂଲ୍ୟ ନାହିଁ ସେଇଥିରୁ ଗୋଟିଏ କଥା ମୋର ଶିଖିଛି ଯେ ଆପଣ ଯେତେ ଆଇନ କାନୁନ ବ୍ୟବସ୍ଥା କରନ୍ତୁ ଯେତେ ସମ୍ବିଧାନର ବ୍ୟବସ୍ଥା କରନ୍ତୁ ଯେପେ ଆନୁଷ୍ଠାନିକ ଅନୁରାଧା ମ୍ୟାଡ଼ାମ୍ ବାରମ୍ବାର କହୁଥିଲେ ଆଇନ ଏଇଟା କହୁଛି ଆଇନ ଏଇଟା କହୁଛି ଯେତେ ଅନୁଷ୍ଠାନ ଅଛି ଆପଣମାନଙ୍କର ଅନୁଷ୍ଠାନ ଗୁଡ଼ିକ ସମୃଦ୍ଧ ହେବେ ସେନା ଯଦି ମାନସିକତାରେ ପରିବର୍ତ୍ତନ ନହେବ ଯେତେ ଆଇନ କଲେ ବି ଯୌତୁକ ବନ୍ଦ ହେବ ନାହିଁ ଯୌତୁକକୁ ବନ୍ଦ କରିବା ପାଇଁ ଯେତେ ଆଇନ କରନ୍ତୁ କେଉଁ ବାଟରେ କେଉଁ ଛଟକରେ ଯୌତୁକ ଦେଇଦେବେ ଏବଂ ଦେଲାବାଲା ବର୍ତ୍ତମାନ ବେଶୀ ଦେବାକୁ ଚାହୁଁଛନ୍ତି ନେଲାବାଲା ହୁଏତ ଟିକେ କମ୍ ନେବାକୁ ଚାହୁଁଛନ୍ତି ଯୌତୁକ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ହେଲେ ଯେମିତି ଆଇନର ଆବଶ୍ୟକତା କମ୍ ପିଲାମାନଙ୍କୁ ଝିଅମାନଙ୍କୁ ଶିକ୍ଷିତ କରିବା ରୋଜଗାର କରିବା ନିଶ୍ଚିତ ଭାବରେ ଅଧିକ ଆବଶ୍ୟକ ଏହି କଥାଟିକୁ ଆମେ ଯେତିକି ବୁଝିପାରିବା ଶିକ୍ଷା ଏବଂ ରୋଜଗାର झ सशक्तिकरण एकम्र बाट गोटे पाठ एवं गोटे रोजगारिया झीक को आज सब पुओ खोजुंत गोड़े बे, जते मूल्य देवा पड़े दे आलोचन प्रमाणित तो रोजगार करूवा चक्रिया गृहिणी चाहूंटे बंधुगण अधिक कहीं आपण को भाराकांत तो करे ना महिला मान संपर्क आज आम जिते सुंदर आलोचना कले କେବଳ ଇଏ ସଫଳ କାହାଣୀର କଥା ଗୁଡ଼ିକ କହିଲେ ଖବରକାଗଜର ଲୋକ ହିସାବରେ ମୁଁ ପ୍ରତିଦିନ ବିଫଳ କାହାଣୀ ଗୁଡ଼ିକର କଥା ଲେଖୁଛି ବହୁତ କମ୍ ସଫଳ କାହାଣୀର କଥା ଖବରକାଗଜରେ ବାହାରୁଛି ଯଦି ଆମେ ଓଡ଼ିଶାରେ ନାରୀ ନିର୍ଯାତନା ନାହିଁ ଓଡ଼ିଶାରେ ଏତେ ଭଲ କଥା ହେଉଛି ଶିଳ୍ପୋଦ୍ୟୋଗୀ ବନ୍ଧୁ ଭଉଣୀମାନେ ଏତେ ଭଲ କଥା କଲେ ଏକତା ହିଁ ଅଭିବୃଦ୍ଧିର କାରଣ ଏବଂ ଚାକିରିଆ ଗୃହିଣୀମାନଙ୍କର ଦରମା ନିର୍ଦ୍ଧାରଣ କରିବା ପର୍ଯ୍ୟନ୍ତ କଥା ଗଲାଣି ଏବଂ ଜୟପ୍ରଦାଙ୍କର ସଫଳ କାହାଣୀ ସମ୍ପର୍କରେ ଆପଣମାନେ ଶୁଣିଲେ ଏବଂ ପ୍ରଭାବିତ ହେଲେ ସବୁ କଥା ଯଦି ଠିକ୍ ଅଛି ତାହେଲେ ଖବରକାଗଜକୁ ଏ ଖବର ଗୁଡ଼ିକ ଆସୁଛି କେଉଁଠୁ ଖବରକାଗଜରେ ପ୍ରତିଦିନ ଯେଉଁ ନିର୍ଯାତନା ପ୍ରତିଦିନ ଯେଉଁ ଦୁଷ୍କର୍ମ ପ୍ରତିଦିନ ଯେଉଁ ପାରିବାରିକ କଳହ ପ୍ରତିଦିନ ଯେଉଁ ଫ୍ୟାମିଲି କୋର୍ଟ ଗୁଡ଼ିକର ଯେଉଁ ଅବସ୍ଥା ତାକୁ ଅନ୍ୟମାନେ ନିଶ୍ଚୟ ବୁଝିପାରୁଥିବେ ଆମେ ଏ ପ୍ରେକ୍ଷାଳୟ ଭିତରେ ଯେଉଁମାନେ ଅଛୁ ସେମାନେ ସୋସିଆଲ ମିଡ଼ିଆ ଭଳିଆ ଗୋଟିଏ କ୍ଷୁଦ୍ର ଗୋଷ୍ଠୀର ପ୍ରତିନିଧିତ୍ୱ କରୁଛୁ ସମସ୍ତେ ଉଚ୍ଚ ମଧ୍ୟବିତ୍ତ ପରିବାରର ସମସ୍ତେ ଶିକ୍ଷିତ ସମସ୍ତେ ଯାହା ତନାୟା ମୂଳରୁ ଆରମ୍ଭ କରିଥିଲା କମ୍ ଫ୍ରମ୍ ଦି ପ୍ରିଭିଲେଜ୍ ବ୍ୟାକଗ୍ରାଉଣ୍ଡ ଏହି ପ୍ରିଭିଲେଜକୁ ପାଥେୟ କରି ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ବା ପୁରା ବିନା ପ୍ରିଭିଲେଜ୍ରେ ଅଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ କେତେ ସମୟ ଆମ ଜୀବନରୁ କେତେ ସମୟ

মান আন এই তিনোটি কথাকু কেতে পরিমাণে দেই পারিব। দেবত্ব হাসল করিবা পাই, এই তিনোটি কথাকু বিনিযোগ করি পারিব। ভোগ এবং ত্যাগ এ দুইটি ভিতরে যদি কেউটা বেশি আমুকু গুরুত্ব দেওয়া পড়ব টিকি আম কমেই দেবা। এ দিল মাঙ্গে মোর এ কথার টিকি দূরে যাই কিছু অন্য মানি ত্যাগ করি পি অন্য হেবা পাই, সাধারণত আমি পিলা মানুষ তাগিদ নভাবে তাগিদ করে থাও অন্যমনস্কটা ভালো জিনিস নুহে কিন্তু আজরে সব কথার যে বজার মূল্য এবং এই কথা যুব আলোচনা হচ্ছে টিকে হেবা পাই চেষ্টা করিবা। অন্য পাই আমি কেতে ঘন্টা দেই পারিবা। চবিশ ঘন্টা ভিতরু তেইশ ঘন্টা আপনা ব্যবহার করন্তু অন্য পাই, ঘন্টাটি দি দেখিবে। ଏ ଦୁନିଆରେ କେତେ ବଡ଼ ପରିବର୍ତ୍ତନ ହେବ ଯେଉଁମାନେ ଚବିଶ ଘଣ୍ଟାକୁ ବ୍ୟବହାର କରି ନିଜ ପାଇଁ ସବୁ ସୁଖ ସମୃଦ୍ଧିକୁ ହାସଲ କରିବାକୁ ଚାହୁଁଛନ୍ତି ସେଇମାନଙ୍କର ସେଇ ସଶକ୍ତ ମହିଳାମାନଙ୍କୁ ସେଇ ଏକତା ଦ୍ୱାରା ଅଭିବୃଦ୍ଧି କରୁଥିବା ମହିଳାମାନଙ୍କୁ ମୁଁ ଏତିକି ନିବେଦନ କରିବି ଯେ କୁହାଯାଏ ଯେ ପ୍ରତ୍ୟେକ ସଫଳ ମଣିଷ ପଛରେ ଗୋଟିଏ ମହିଳା ଥାଏ କିନ୍ତୁ ସେଇ ସଫଳ ମଣିଷ ପଛରେ ବା ପୁରୁଷ ପଛରେ ଯଦି ମହିଳାଟି ମଧ୍ୟ ଅନୁରୂପ ଭାବରେ ସଫଳତା ହାସଲ କରେ ସେ ପରିବାର କେତେ ସଫଳ ହେବ ଆପଣ ଗଣିତ ଜାଣିଥିବେ ଯଦି ହିସାବ କରି ଯୁକ୍ତରେ ନୁହେଁ ଗୁଣନରେ ଆପଣ ତାର ଅଭିବୃଦ୍ଧି ଘଟିବ ନଟ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ବଟ୍ ଇଟୱଲ୍ ବି ଏ ଜେମେଟ୍ରିକ୍ ପ୍ରୋଗ୍ରେସନ୍ ଥ୍ୟାଙ୍କ ୟୁ ଭେରି ମଚ୍ ବନ୍ଦେ ଉତ୍କଳ ଜନନୀ